ବେଣୁଧର ପ୍ରଧାନ ଗାଁ ନାରୁଅ ମାନେ ଗୋପ ବ୍ଲକ ନାଗପୁର ପଞ୍ଚାୟତ। ଆଚ୍ଛା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଯୋଜନାରେ ସ୍ୱଚ୍ଛ ଭାରତ ଯୋଜନାରେ ये लाट्रिन ପାଇଁ ଆପଣ ୱାର୍କର ପାଇଥିଲେ ବୋଧେ ये ଲାଟ୍ରିନ୍ କିଏ ତିଆରି କରିଛି? ଆପଣ ତିଆରି କରିଛନ୍ତି ଏବଂ ଆପଣଙ୍କୁ ୱାର୍କର କିଏ ଦେଇଥିଲା? ସରପଞ୍ଚ ଆଣିକି ଦେଲେ। ସେ କେଉଁଠୁ ଆଣିକି ୱାର୍କର ଦେଲେ। ଆପଣ କାମ କରିସାରିଲା ପରେ ଟଙ୍କା ପାଇଲେନି? କାହିଁ ଦେଉନାହାନ୍ତି? ସରପଞ୍ଚ କିଏ? ତାକୁ ଆପଣ ମାଗିଛନ୍ତି ଟଙ୍କା? କ'ଣ ତାଙ୍କୁ ଅକ୍ଷୟ ଶଶାଙ୍କୁ ଟଙ୍କା ମାଗିଲେ? ତାଙ୍କୁ ଦେଖାଏ ତାଙ୍କର ଯେଉଁ ଚାଲା ଯିଏ ନେଇଥିଲେ ୱାର୍କର ତାଙ୍କୁ କହିଲି ୱାର୍କର ଦେଲେ ଆମ ପଇସା ଦିଅ। ସେ ପଇସା ତ ଦେଉନାହାନ୍ତି। ଆଜିକାଲି ଘୁଞ୍ଚୁଛନ୍ତି 6 ମାସ ହେଲେ ଆଜିକାଲି ଆଜି ଦେବୁ ପଇସା କାଲି ଦେବୁ ପଇସା କେମିତି ଡାଇରେକ୍ଟ ପଇସା ଆଣି ଆମେ କହିପାରୁନୁ। ଆପଣ ଆମ ତୁ କାଗଜ ନେଲେ ୱାର୍କର ନେଲେ ଯେ ତୁମର ଲାଠି ନେଇଯିବେ ୱାର୍କର ଆପଣଙ୍କୁ ଦେଲୁ ଆମେ ଆପଣଙ୍କୁ ପଇସା ମାଗିବୁ ସରପଞ୍ଚ ପଚାରିବୁ। ତେଣୁ ବର୍ତ୍ତମାନ ପାଇଁ ସରପଞ୍ଚ ଆପଣଙ୍କୁ ୱାର୍କର ଦେଲେ ସରପଞ୍ଚ ଆପଣଙ୍କୁ ପଇସା ଦେବା କଥା। ସେ ସରପଞ୍ଚ ହୁଅନ୍ତୁ ବା ସରପଞ୍ଚର ଲୋକ ହୁଅନ୍ତୁ ଆଜି ପଇସା ଦେବୁ କାଲି ପଇସା ଦେବୁ କାଲି ପଇସା ଦେବୁ ଏମିତି କହୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ପଇସା ଦେବୁ ମିଳିନି। କିନ୍ତୁ ଆପଣ ଲାଟ୍ରିନ୍ ତିଆରି କରିଛନ୍ତି ତାପରେ ସେ ପଇସାକୁ ଉଠେଇ ସେମାନେ ଆତ୍ମସାତ କରିଛନ୍ତି। ଠିକ୍ ଅଛି। ଆଚ୍ଛା ଏଥିପାଇଁ ଯେଉଁ ଲଢ଼େଇ ହେବ ବର୍ତ୍ତମାନ ପଇସା ପାଇବା ପାଇଁ ଆପଣ ସହଯୋଗ କରିବେ ତ? ପଇସା ପାଇଲିନି। ଠିକ୍ ଅଛି ଧନ୍ୟବାଦ। ଆମେ ଆପଣଙ୍କ ପାଇଁ ଲଢ଼େଇ କରିବୁ ତେଣୁ ଆପଣ ସହଯୋଗ କରିବେ। ଠିକ୍ ଅଛି ଧନ୍ୟବାଦ।